ଅଣ୍ଡା ଆଳୁର ତରକାରୀ କାହାକୁ ବା ପସନ୍ଦ ନଥାଏ। ଛୋଟରୁ ବଡ଼ ଯାଏଁ ଏହାକୁ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ଆଜି ଆମେ ଏହି ରେସିପିଟି ବନେଇବା। ଏଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି 250 ଗ୍ରାମ। ତାକୁ ଏଇ ଟାଇପ୍ର ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଅଣ୍ଡା ସିଝାଇବା ପାଇଁ ମୁଁ ଗୋଟେ କଢ଼େଇରେ ପାଣି ଦେଇଦେଇଛି। ସେଥିରେ 1 ଚାମଚ ଲୁଣ ପକାଇ ନେଲି। ପାଣି ଫୁଟିଗଲା ପରେ ସେଥିରେ ଆମେ ଅଣ୍ଡାକୁ ଧୋଇକିରି ପକାଇ ନେବା। ଏଠି ମୁଁ 6ଟି ଅଣ୍ଡା ନେଇଛି। ଅଣ୍ଡା ସିଝିବା ଭିତରେ ଆମେ ଚାଲନ୍ତୁ ତାହା ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ନେଇଛି ରସୁଣ, ଅଦା, ଜିରା, ଡାଲଚିନି ଆଉ 2ଟି ଶୁଖିଲା ଲଙ୍କା। ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ କରିନେବା। 2ଟି ଟମାଟୋକୁ ମୁଁ ଏଠି ପେଷ୍ଟ କରି ନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ କରିବାର ପ୍ରୋସେସ୍ ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେଲି। ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେବା ଭିତରେ ଆମେ ଅଣ୍ଡା ଗୁଡ଼ିକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଛୋଟ ଛୋଟ କଣା କରିନେବା, ଯାହାଫଳରେ କି ଆମର ଅଣ୍ଡା ଗୁଡ଼ିକ ଭଲସେ ଭାଜି ହେଇଯିବ ଏବଂ ତା ଭିତରକୁ ମଧ୍ୟ ମସଲା ଭଲସେ ପଶିଯିବ। ସେଥିରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକରି ତାକୁ ଭଲସେ ଭାଜି ନେବି। ଏଠି ତ ଆମର ଅଣ୍ଡା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଢ଼େଇରେ ଆମେ କ'ଣ କରିବା ନା ଆଉ 1 ଚାମଚ ତେଲ ଦେଇ ଦେଇକରି ରଖିଥିବା ଆଳୁକୁ ସେଥିରେ ଭାଜି ନେବା। ସେଥିରେ ମଧ୍ୟ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଭାଜି ନେବି। ଏଠି ଦେଖନ୍ତୁ ଆଳୁ ମଧ୍ୟ ଆମର ଏଇଠି ଭଲସେ ଭାଜି ହେଇଗଲା। ଏବେ ଆମେ ସେଇ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଏବଂ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ସେଥିରେ ଆମେ ଅଧ ଚାମଚ ଜିରା ଏବଂ ଗୋଟେ ତେଜପତ୍ରକୁ ପକାଇ ନେବା। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇକିରି ପକାଇଦେବା। ସେଥିରେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା ଭଲସେ, ଯେମିତିକି ପିଆଜର କଲର୍ ଆମର ଲାଲ ହେଇ ଆସିବ। ସେଥିପାଇଁ ଆମେ ଆଉ କ'ଣ କରିବା ନା ଅଧ ଚାମଚ ଲୁଣ ପକାଇ ନେବା, ଯାହାଫଳରେ କି ଆମର ପିଆଜଟା ଭଲସେ ଜରିଯିବ। ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ବାଟି ରଖିଥିବା ମସଲାକୁ ପକାଇ ଭଲ ଭାବରେ କଷିବା। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଭଲସେ କଷିବା। ବର୍ତ୍ତମାନ ସେଥିରେ ଆମେ 2 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲାଲ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ହଳଦୀ ପକାଇକିରି 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ସେଥିରେ ଆମେ ବାଟି ରଖିଥିବା ଟମାଟୋ ପିଉରିକି ଦେଇଦେବା। ତାକୁ ବି ମଧ୍ୟ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଫଳରେ କି ଟମାଟୋର କଞ୍ଚା ଅଂଶ ସବୁ ଚାଲିଯିବ। ଏବେ ସେଥିରେ ଆମେ ବାଟି ରଖିଥିବା ମସଲା ପାଣି ଯେଉଁ ବାଟିଥିଲେ ତାକୁ ପକାଇ ଦେବା। ପକାଇକିରି ତାକୁ କ'ଣ କରିବା ନା ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ମସଲା ଯେମିତି ଆମର ଏଠି ଭଲସେ ସିଝିଯିବ। ଦେଖନ୍ତୁ ଆମର ମସଲା ଭଲ ଭାବରେ ସିଝି ଆସିଲାଣି। ସେଥିରେ ଆମେ କ'ଣ କରିବା, 1 ଚାମଚ କସ୍ତୁରୀ ମେଥି ପକାଇକିରି ଏବେ ତାକୁ କଷିବା। ଏବେ ସେଥିରେ ଆମେ 1 ଚାମଚ ଚିକେନ୍ ମସଲା ପକାଇକିରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ମସଲା ଏଠି ଆମର 8% କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇକିରି ଭଲସେ କଷିବା। ମସଲା ଯେମିତି ନ ଲାଗେ ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଲି। ଦେଖନ୍ତୁ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ ଆମେ ଭଜା ଅଣ୍ଡା ଗୁଡ଼ିକୁ ପକାଇକିରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା। ଦେଖନ୍ତୁ ଏଠି ଆମର ଅଣ୍ଡା ଆଳୁ ଭଲ ଭାବରେ ପୁରା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ଗରମ ପାଣି ଦେଇଦେବା। ତରକାରୀର କ୍ୱାଣ୍ଟିଟି ଦେଖି ଆମେ ପାଣି ଦେବା, କେବେ ବି ମଧ୍ୟ ଥଣ୍ଡା ପାଣି ଦେବେନି। ବର୍ତ୍ତମାନ ତରକାରୀକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଟ୍ୟାପ୍ କରିନେବେ, ଯାହାଫଳରେ କି ଆମର ଆସୁଥିବା ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମ ତରକାରୀ ତ ପୁରାପୁରି ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରହୁଛି, ନମସ୍କାର।